તત્કાલીન ଭାରତର ସାରା ଭାରତ ବର୍ଷର ପ୍ରାଚୀନ ଭାରତ ବର୍ଷ ଯାହାକୁ ଅଜନାଭ ବର୍ଷ ବୋଲି କୁହାଯାଉଥିଲା ବୈଦିକ ଦୃଷ୍ଟିକୋଣରୁ ବିଶ୍ୱକୁ ଯେ ନଅଟି ବର୍ଷରେ ବିଭାଜିତ କରାଯାଇଛି ତନ୍ମଧ୍ୟରେ ଭାରତ ବର୍ଷ ବର୍ତ୍ତମାନ ତାର ରୂପରେଖ କ'ଣ ହେଇଛି ସେ ଅଲଗା। ବେଦ ଓ ଶାସ୍ତ୍ରାଦିମାନଙ୍କର ବିଶ୍ୱକୁ ଯେଉଁ ଭୌଗୋଳିକ ବିଭାଜନ ନଅଟି ବର୍ଷ ତନ୍ମଧ୍ୟରେ ଭାରତବର୍ଷ ସମ୍ପୂର୍ଣ୍ଣ ଭାରତବର୍ଷର ଶାସନ କ୍ଷେତ୍ରରେ ଶାସନ ମନ୍ତ୍ରଣାଳୟରେ ଦୁଇ ଜଣ ଅସାଧାରଣ ପୁରୁଷ ଥିଲେ, ବିଚାର କଲେ ଚାରି ଜଣଙ୍କର ଗୁରୁତ୍ୱ ଥିଲା ସେ ମନ୍ତ୍ରଣା ସଭାରେ, କିନ୍ତୁ ଦୁଇ ଜଣ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ, ଆଉ ଦୁଇ ଜଣ ଆବଶ୍ୟକ କ୍ଷେତ୍ରରେ ଆମନ୍ତ୍ରିତ। ଦୁଇ ଜଣ ହେଉଛନ୍ତି ଜଣେ ସଞ୍ଜୟ ଆଉ ଜଣେ ବିଦୁର। ଜଣେ ସଞ୍ଜୟ ଆଉ ଜଣେ ବିଦୁର ଏମାନେ ଆର୍ଯ୍ୟାବର୍ତ୍ତର ପ୍ରଶାସନର ସମସ୍ତ ନୀତି ନିର୍ଦ୍ଧାରଣ କରୁଥିଲେ। ଚକ୍ରବର୍ତ୍ତୀ ସମ୍ରାଟଙ୍କ ସହ ଆଲୋଚନା କରି ଏବଂ ଅନୁମୋଦନ ଲାଭ ହେଉଥିଲା ଭୀଷ୍ମ ଓ ଦ୍ରୋଣ ଦୁଇ ଜଣ ଭଗବତ ପୁରୁଷଙ୍କର। ଏଭଳିଆ ସେ ସମୟର ଅବସ୍ଥା ଥିଲା। ସେତିକିବେଳେ ଭଗବାନ ଅବତୀର୍ଣ୍ଣ ହୋଇଥିଲେ ଧରାପୃଷ୍ଠରେ, ଯେଉଁ ଅବତାରଟି ପୂର୍ଣ୍ଣାବତାର। ବ୍ରହ୍ମାର ଏକ ଦିବସେ ତିହୁ ଏକ ବାର ଅବତୀର୍ଣ୍ଣ ହୋୟା କୋରେ ଲୀଳାର ବିସ୍ତାର। ବ୍ରହ୍ମାଙ୍କର ଏକ ଦିବସ ଅର୍ଥାତ୍ ଗୋଟିଏ କଳ୍ପ। ଅଷ୍ଟମ ଅଧ୍ୟାୟରେ ଆମେ ଏସବୁ ଆଲୋଚନା କରିଆସିଛେ ଉତ୍ତମ ରୂପେ। ବ୍ରହ୍ମାଙ୍କର ଦିବସଟିକି ଗୋଟିଏ କଳ୍ପ କୁହାଯାଏ। ଏ କଳ୍ପ ଶେଷରେ ବ୍ରହ୍ମା ନିଦ୍ରାଭିଭୂତ ହୁଅନ୍ତି। ତାତ୍ପର୍ଯ୍ୟ ସୃଜନୀ ଶକ୍ତି ନିଷ୍କ୍ରିୟ ହୋଇଯାଏ ଏବଂ ଠିକ ସେତିକି ପରିମିତ ସମୟ, କଳ୍ପ ଯେତିକି ପରିମିତ ସେତିକି ପରିମାଣର ସମୟ ପରେ ସୃଜନୀ ଶକ୍ତି ପୁନଃ ଜାଗ୍ରତ ହୋଇଉଠେ, ଅର୍ଥାତ୍ ବ୍ରହ୍ମାଙ୍କ ନିଦ୍ରାଭଙ୍ଗ ହୁଏ। ସେତିକିବେଳେ ଏ ତିନୋଟି ଲୋକ ଥାଏ ନା। ଯେଉଁ ତିନୋଟି ଲୋକ ବ୍ରହ୍ମାଣ୍ଡର ହୃଦକେନ୍ଦ୍ର ସ୍ୱରୂପ, ମର୍ତ୍ୟଲୋକ, ଭୂଗୋଲୋକ ବା ପିତୃଲୋକ, ସ୍ୱର୍ଗଲୋକ ବା ଦେବଲୋକ, ଏ ତିନୋଟି ଥାଏ ନା, ପ୍ରଳୟାଗ୍ନିରେ ଭସ୍ମୀଭୂତ ହୋଇଯାଇଥାଏ। କଳ୍ପ ଶେଷରେ ଭଗବାନଙ୍କର ସବୁତକ ଲୀଳା ଏ ତିନୋଟି ଭିତରେ, ମନୁଷ୍ୟର ଗତି ଏଇ ତିନୋଟି ଲୋକ ଭିତରେ। ନାନା ଜାଗଯଜ୍ଞାଦି ପୁଣ୍ୟକର୍ମ କରି ମନୁଷ୍ୟ ପିତୃଲୋକ ଓ ଦେବଲୋକକୁ ଉତ୍ଥିତ ହୁଏ। କେହି କେହି ପିତୃଲୋକରେ ବାସ କରନ୍ତି, ଯେଉଁମାନଙ୍କର ଅଶେଷ ପୁଣ୍ୟ ଥାଏ ସେମାନେ ସ୍ୱର୍ଗଲୋକରେ ବାସ କରି ସ୍ୱର୍ଗୀୟ ସୁଖ ଆସ୍ୱାଦନ କରନ୍ତି। ପିତୃଲୋକରେ ମଧ୍ୟ ମର୍ତ୍ତ୍ୟଲୋକର ଆନନ୍ଦ ଅପେକ୍ଷା ଅଧିକ ପରିମାଣର ଆନନ୍ଦ ରହିଛି। ଏଇ ତିନୋଟି ଲୋକ ଭିତରେ ମନୁଷ୍ୟର ଗତାଗତି, କିନ୍ତୁ ଯେଉଁମାନେ
ନିଷ୍କାମ ଭାବାପନ୍ନ ଉପାସନା କରିଥାନ୍ତି, ଏ ଜାଗତିକ ସୁଖ ସମ୍ଭୋଗ ଭୋଗ ବିଳାସ ଧନ ସମ୍ପଦ ପ୍ରଭୁତା ପ୍ରତିଷ୍ଠା ରାଜତ୍ୱ କ୍ଷମତା ଇତ୍ୟାଦି ପ୍ରତି ଲାଳସା ନଥାଏ, ଏଗୁଡ଼ିକୁ ସଂକଳ୍ପ କରି ଯେଉଁମାନେ ଜାଗ ଯଜ୍ଞ ତପସ୍ୟା ବ୍ରତ ମନ୍ତ୍ର ବା ଅନ୍ୟାନ୍ୟ କାର୍ଯ୍ୟ କରିନଥାନ୍ତି, ଏଗୁଡ଼ିକ ସେମାନଙ୍କର ଆବଶ୍ୟକ ଥାଏ ନା, ସେମାନେ କୌଣସି ମହାସତ୍ୟର ସନ୍ଧାନ ପାଇଥାନ୍ତି, ଏଗୁଡ଼ିକ ଅଳିକ ଅଳ୍ପ ସମୟ ପାଇ କଳ୍ପ ଶେଷରେ ନଷ୍ଟ ହୋଇଯିବ, ଏହି ରହସ୍ୟ ଯେଉଁମାନେ ଉତ୍ତମ ରୂପେ ବୁଝିଥାନ୍ତି, ଅର୍ଥାତ୍ ଯେଉଁମାନେ ଦିବସ ରାତ୍ରି ବେତା, ରାତ୍ରି କ'ଣ ଦିବସ କ'ଣ ତେହ ରାତ୍ର ବିଦୌଜନା ଆମେ ଆଲୋଚନା କରିଅଛେ, ତେ ଅହହ ରାତ୍ର ବିଦୌଜନା, ତେ ସେମାନେ ରାତ୍ରି କହିଲେ କ'ଣ ଦିବସ କହିଲେ କ'ଣ ତାର ପ୍ରକୃତ ଅର୍ଥ ତାତ୍ପର୍ଯ୍ୟ କ'ଣ ଏଇ ଜ୍ଞାନ ସେମାନଙ୍କର ଥାଏ। ତେହ ରାତ୍ର ବିଦୌଜନା, ସେମାନେ ଜାଣନ୍ତି ଯେ ରାତ୍ରି ଆସିଲେ ଏ ତିନୋଟି ଲୋକ ବିଧ୍ୱଂସ ହେଇଯିବ, ଆମେ ତ ନଥିବୁ, ଆମ ସମ୍ପଦ କ'ଣ ରହିବ, ଆମ କ୍ଷମତା କ'ଣ ରହିବ, କିଛି ତ ନଥିବ, ଏହା ଅଳିକ ଅଳିକ କହିଲେ କିଛି କମ ନୁହେଁ, ମୋ 432 କୋଟି ବର୍ଷ ଆମ ହିସାବରେ, କିନ୍ତୁ ପରମେଶ୍ୱରଙ୍କର ଲୀଳାର ଦୃଷ୍ଟିକୋଣରୁ ବିଚାର କଲେ ଏହା କ୍ଷଣିକ ଅଳିକ କ୍ଷଣିକ ସୁଖ ଅଳ୍ପ ସମୟ ପାଇଁ, ଓ ତାହା ମଧ୍ୟ ସୁଖ ଭଳିଆ ବୋଧ ହେଉଥିବା ଏକ ରହସ୍ୟ। ଏକଥା ସେମାନେ ଜାଣନ୍ତି, ରାତ୍ରି ଦିନର ରହସ୍ୟ ଯେଉଁମାନେ ଜାଣନ୍ତି, ରାତ୍ରି କହିଲେ ଏ ତିନୋଟି ଲୋକ ବିଧ୍ୱଂସ ହୋଇଯାଇଥିବା ଅବସ୍ଥାକୁ ରାତ୍ରି କୁହାଯାଏ, ଦିବସ କହିଲେ ଏ ତିନୋଟି ଲୋକ କ୍ରମ ବିକାଶ ଲାଭ କରି ସୃଷ୍ଟି ହୋଇ ପୁନଃ ସୃଷ୍ଟି ହୋଇ ପରିପୂର୍ଣ୍ଣତା ପ୍ରାପ୍ତ ଉପୂର୍ଣ୍ଣ ବିକଶିତ ଅବସ୍ଥାକୁ ଦିବସ କୁହାଯାଏ। ଏହ ରାତ୍ର ବିଦୌଜନା, ଇଏ ସହସ୍ର ଯୁଗ ପର୍ଯ୍ୟନ୍ତ ବ୍ୟାପ୍ତ, ୟାର ବିକଶିତ କାଳ ତିନୋଟି ଯୁଗ ଚତୁର୍ଯୁଗ, ଏବଂ ବିଲୁପ୍ତି କାଳ ବିଲୁପ୍ତି ହବା ପାଇଁକି ଲାଗେ ତିନୋଟି ଚତୁର୍ଯୁଗ, ସତ୍ୟ ତ୍ରେତା ଦ୍ୱାପର କଳି, ଏ ଚାରୋଟି ମିଶିଲେ ଏକ ଚତୁର୍ଯୁଗ, ଏଭଳିଆ ତିନୋଟି ଚତୁର୍ଯୁଗ ଲାଗି ଯେ ଇଏ ପୂର୍ଣ୍ଣାଙ୍ଗ ହବା ପାଇଁକି ସୃଷ୍ଟି ଆରମ୍ଭ ହେଲା, ପରିପୂର୍ଣ୍ଣ ହେଇଗଲା। ଇଏ 96ଟି ଚତୁର୍ଯୁଗ ଅବସ୍ଥାନ କରେ, ସୃଷ୍ଟି ହେବାକୁ ଲାଗିଥିଲା 3, 94ଟି, ରହିଲା 94 ଚତୁର୍ଯୁଗ, 97 ଚତୁର୍ଯୁଗ ହେଇଗଲା, ଯେତେବେଳେ ରାତ୍ରିର ପ୍ରାକ୍କାଳ ବିଧ୍ୱଂସ ଆରମ୍ଭ ହବ, ବିଧ୍ୱଂସ ହବାକୁ ଲାଗେ 3ଟି ଚତୁର୍ଯୁଗ, 97 3 1000 ହେଇଗଲା, 100 ହଉଛି, ହେଟା 94 ନୁହ 994 1000 ବର୍ଷ 1000 ଚତୁର୍ଯୁଗ। ଏଇ ଦିବସ ରାତ୍ରି କାଳର ରହସ୍ୟ ଯେଉଁମାନେ ଜାଣନ୍ତି, ଏବଂ ଏଗୁଡ଼ିକ ନଷ୍ଟ ହୋଇଯିବ, ଯେଉଁଗୁଡ଼ିକ କାହିଁ ସଂଗ୍ରହ କରିବା, ଯେଉଁଟା ସ୍ଥାୟୀ ନୁହେଁ, ଏଇ ବୋଧ ସେମାନଙ୍କର କେତେବେଳେ ଆସେ, ଯେତେବେଳେ ଏକ ନିତ୍ୟ ସତ୍ୟ ପରମାନନ୍ଦମୟ ଯାହାର ସ୍ଖଳନ ନାହିଁ, ପତନ ନାହିଁ, କ୍ଷୟ ନାହିଁ, ଚ୍ୟୁତି ନାହିଁ, ବିକୃତି ନାହିଁ, ନିତ୍ୟ ନିରନ୍ତର ଏକ ଆନନ୍ଦମୟ ଅବସ୍ଥାରେ ଅବସ୍ଥାନ କରେ, ଏଭଳିଆ କୌଣସି ମହାନ ସତ୍ତାର ସନ୍ଧାନ ସେମାନେ ପାଇଥାନ୍ତି ତ। ତେଣୁ ସେମାନେ ଏ ଅଳିକ
ମାତ୍ର ଗୋଟିଏ କଳ୍ପର, ଏଇ ଭୋଗ ବିଳାସକୁ ଛାଡ଼ି ଦେଇ, ମାୟାମୟ ବସ୍ତୁକୁ ଛାଡ଼ି ଦେଇ ସେ ମହାସତ୍ୟ ପ୍ରତି ଆକୃଷ୍ଟ ହେଇଥିବାରୁ ୟାକୁ ତୁଚ୍ଛ ଜ୍ଞାନ କରି ସେମାନେ ପଳେଇ ଯାଆନ୍ତି, ସେମାନେ ନିଷ୍କାମ ଆଚରଣ କରିଥାନ୍ତି। ଏଇ 432 କୋଟି ବର୍ଷ ଭିତରର ଭୋଗ ବିଳାସ ସୁଖ ସମ୍ଭୋଗ ଇତ୍ୟାଦି ଯେଉଁମାନେ କାମନା ବାସନା କରି ଯାନ ଯଜ୍ଞ ତପସ୍ୟା ବ୍ରତ ଉପାସନା ପ୍ରଭୃତି କରିଥାନ୍ତି, ସେମାନେ ବିନାଶ ପ୍ରାପ୍ତ ହୁଅନ୍ତି, ଆଉ ପୁନଃ ସୃଷ୍ଟି ହୁଅନ୍ତି। ଯେ ପଳେଇଗଲେ ପଳେଇଗଲେ, ସେଇ ଯୋଉ ମହାସତ୍ୟରେ ଏମାନେ ଉପନୀତ ହୁଅନ୍ତି। ଅର୍ଜୁନ ଇଲୀଳା ମୋର, ମୋର ଇଚ୍ଛା କ୍ରମେ ହୁଏ, ଏବଂ ଏଇ ମହାସତ୍ୟ ହେଉଛି ନିଷ୍କାମ ଭକ୍ତଗଣ ଯେଉଁ ପରମତତ୍ଵକୁ ଜାଣି ପରମାନନ୍ଦମୟ ଅବିକାରୀ ସତ୍ତାକୁ ଆଶ୍ରୟ କରନ୍ତି, ସେଇ ସତ୍ତା ହେଉଛି ମୁଁ ନିଜେ। ଅର୍ଜୁନ, ମୁଁ ହିଁ ସେଇ ସତ୍ତା, ମୁଁ ହିଁ ପରମେଶ୍ୱର, ମୁଁ ହିଁ ପରମ ତତ୍ତ୍ୱ, ତୁମ ଆଗରେ ତୁମ ସଖା ରୂପେ ଛିଡ଼ା ହେଇ ତୁମକୁ ବୁଝଉଛି, ଉପଦେଶ ଦଉଛି, ତୁମେ ମୋର ପ୍ରିୟ ବୋଲି ତୁମେ ମୋ କଥା ମାନ। ଅର୍ଜୁନ, ମୋର ସେଇ ସତ୍ତା ଅନ୍ୟ ଏକ ରୂପରେ ବିଶ୍ୱ ରୂପରେ ପ୍ରକାଶ ପାଇଛି। ମୟା ତତମ ଇଦମ ସର୍ବମ ଜଗତ ଅବ୍ୟକ୍ତ ମୂର୍ତ୍ତିନ ମତସ୍ଥାନେ ସର୍ବଭୂତାନି ନଚାହମ ତେଷ୍ଵବସ୍ଥିତ। ଅର୍ଜୁନ, ସେଇ ମୋର ଏକ ଅବ୍ୟକ୍ତ ସ୍ୱରୂପ ରହିଛି ଯାହାକୁ ଇନ୍ଦ୍ରିୟଦାରୀମାନେ ଅନୁଭବ କରିପାରନ୍ତି ନାହିଁ। ମୋର ତାହା ଏକ ମୂର୍ତ୍ତି, ନିରାକାର ସତ୍ତା ନୁହେଁ, ସାକାର ସତ୍ତା। ଯେମିତି ତମ ଆଗରେ ମୁଁ ଛିଡ଼ା ହେଇଛି ଅର୍ଜୁନ, ମୋର ଗୋଟିଏ ରୂପ ଅଛି, ବର୍ଣ୍ଣ ଅଛି, ଉଚ୍ଚତା ଅଛି, ଆୟତନ ଅଛି, ଓଜନ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଅଛି, ମୁଁ ଗୋଟିଏ ମୂର୍ତ୍ତିରେ ଛିଡ଼ା ହେଇଛି। ସେଇଭଳିଆ ଗୋଟିଏ ମୂର୍ତ୍ତି, ନିରାକାର ନୁହେଁ, ସାକାର ସତ୍ତା। କିନ୍ତୁ ଏ ନିରାକାର ସତ୍ତାଟି ମୋର, ଏଇ ଏଇ ସାକାର ସତ୍ତାଟି ମୋର, ତୁମ ସାମ୍ନାରେ ଯିଏ ଛିଡ଼ା ହେଇଛି, ତୁମେ ଚକ୍ଷୁରେ ତାକୁ ଦେଖିପାରୁଛ, ଏଇଟା ଇନ୍ଦ୍ରିୟାତୀତ ନୁହେଁ। ଏଇ ମୁଖରୁ ବାହାରୁଥିବା ବାକ୍ୟ ତୁମେ ତୁମ ପାର୍ଥିବ କାନରେ ଶୁଣିପାରୁଛ, ମୋର ଏଇ ସ୍ୱରୂପକୁ ଚାହିଁଲେ ତୁମେ ଧରିପାରିବ, ଛୁଇଁପାରିବ, ଆଉଁସି ପାରିବ, ଆଲିଙ୍ଗନ କରିପାରିବ, ଠେଲିପେଲି ଦେଇପାରିବ, ତୁମେ ଇନ୍ଦ୍ରିୟ ଦ୍ୱାରା ଏକୁ ଗ୍ରହଣ କରିପାରିବ। କିନ୍ତୁ ମୋର ଯୋଉ ଅବ୍ୟକ୍ତ ସତ୍ତାଟି ଚତୁର୍ଦ୍ଦଶ ଭୁବନ ବ୍ୟାପକ ହେଇ ରହିଛି, ସେଇଟାକୁ ତୁମେ ଆଖିରେ ଦେଖିପାରିବନି, ତାର ଭାଷାକୁ କାନରେ ଶୁଣିପାରିବନି, ସେ ତାଳି ମାରିଲେ ମଧ୍ୟ ତୁମକୁ ଶୁଭିବନି, କି କାନରେ ତାର ତାଳିକି ଗ୍ରହଣ କରିହବନି, ଧରିହବନି। ଏଇ କରପଲ୍ଲବରେ ତୁମର ତୁମେ ସେଇ ମୋର ଶ୍ରୀମୂର୍ତ୍ତିକି ସ୍ପର୍ଶ କରିପାରିବନି, ସେଟା ଅବ୍ୟକ୍ତ ମୂର୍ତ୍ତି, ଅବ୍ୟକ୍ତ ଇନ୍ଦ୍ରିୟାତୀତ, ଇନ୍ଦ୍ରିୟର ଅଗୋଚର, ଦଶେନ୍ଦ୍ରିୟ ଦ୍ୱାରା ତାକୁ ଧରିପାରିବନି, ମନରେ ମଧ୍ୟ ତାକୁ କଳ୍ପନା କରିପାରିବନି, କେବଳ ବୁଦ୍ଧି ଦ୍ୱାରା କିଛି ଅନୁଭବ କରିପାର। ଯଦି ସେଇଭଳିଆ ମନୋନିବେଶ କରିବ ତାହେଲେ ବୁଦ୍ଧି ଦ୍ୱାରା ତାକୁ କିଛି, ତେବେ ମହାପ୍ରଭୁ ମୋ ସାମ୍ନାରେ ଆପଣ ଯେଉଁ ଗୋବିନ୍ଦ ନାମକ ମୂର୍ତ୍ତିଟି ଧାରଣ କରି ଦଣ୍ଡାୟମାନ ଅଛନ୍ତି, କୃଷ୍ଣ ନାମରେ ଯାହାଙ୍କୁ ସମ୍ବୋଧନ କରାଯାଉଛି, ଯେ ଶ୍ୟାମବର୍ଣ୍ଣ ପୀତାମ୍ବର ବର୍ତ୍ତମାନ ଯେ ସାରଥି ରୂପରେ, ସାରଥିର ବେଶରେ ମୋ ରଥରେ ବିଦ୍ୟମାନ ଅଛନ୍ତି, ଏଇ ମୂର୍ତ୍ତି ଅପେକ୍ଷା ସେ ଯୋଉ ବ୍ରହ୍ମାଣ୍ଡ ବ୍ୟାପକ
অব্যক্ত মূর্তি তাহা তেবে উচ্চ কোটির। না হোক অর্জুন, মোর উচ্চ কোটি নিম্ন কোটি মূর্তি নাই, সবগুড়া সমান, সব মূর্তি সমান। আর তবে প্রভু সেইটাকু তো আমি দেখিপারু, এটাকু তো দেখিপারছু। আপনার যদি সব মূর্তি সমান, এগুলা তো রহস্য দুর্বুদ্ধি। অর্জুন, মোর ইচ্ছা ক্রমে মোর অচিন্ত্য শক্তি দ্বারা মু অবতীর্ণ হয়েছিল, মু তুম চক্ষুরে দৃশ্যমান হচ্ছি, মু কর্তম অকর্তম অন্যথা কর্তম সমর্তম সব করিপারে। মু দোষি পারে ন দোষি পারে, মো ইচ্ছা হলে মু দোষিলি, মোর ইচ্ছা নহলে মু দোষিলি নি, এটা মো ইচ্ছা উপরে নির্ভর করে। মহাপ্রভু, তাহলে আপনার ভাল মন্দ সুখ দুঃখ ইচ্ছা আছে কি না? তুম ইচ্ছা ভাড়া মো ইচ্ছা নুহে, তবে মোর গোটিয়ে ইচ্ছা আছে, বিশ্বকল্যাণ, জীবকল্যাণ, জনসমাজর, মানব সমাজর আধ্যাত্মিক চেতনার বিকাশ, আধ্যাত্মিক পথরে জীবক টাণি ও টাণি আনি থইবা, এই নিঃশ্রেয়স কল্যাণ, ইয়াকু কুহাযায় নিঃশ্রেয়স কল্যাণ। আমার রোগ ভাল হয়ে আমি ভাবু যে মোর কল্যাণ হলা, ধন সম্পত্তি ঠুল হয়ে আমার কল্যাণ হলা, উত্তম আহার ও মান সম্মান মিলে আমার কল্যাণ হলা, সর্বশীর্ষকু আমি উঠিগলে ভাবু যে আমার কল্যাণ হলা, এগুড়িক কল্যাণ নুহে। দর্শন শাস্ত্রের ইয়াকু অলগা করা হয়েছে, এগুড়িক কল্যাণ নুহে। তবে এগুড়ি কুহযায় অভিবৃদ্ধি, পারমার্থিক কল্যাণ, যেগুড়াক জাগতিক বৈভব নুহে, পরমার্থ বৈভব, তাকে কুহযায় নিঃশ্রেয়স। নিঃশ্রেয়স অভিবৃদ্ধি, এই জাগতিক উন্নতি গুড়াক ইয়া না অভিবৃদ্ধি, অভিবৃদ্ধি নিঃশ্রেয়স, দুইটা শব্দরে অলগা করেদেইছন্তি, যা ফলরে বিদ্বান গণ, দার্শনিক গণ অধ্যয়ন কলাবেলে, অধ্যাপনা কলাবেলে কহিবাকু বুঝিবাকু সহজ হচ্ছে। জাগতিক জাগতিক যেতে কল্যাণ, এ তিনিপুরর স্বর্গাদি পর্যন্ত এগুড়িক সব হলা অভিবৃদ্ধি। আউ বাকি যৌথরে অণজাগতিক জাগতিক গন্ধ নাই, সেগুড়িক নিঃশ্রেয়স। তসমাত গুরুং প্রপদ্যেত জিজ্ঞাসু শ্রেয় উত্তম, যে পারমার্থিক নিঃশ্রেয়স চাহুচি, উত্তম শ্রেয় চাহুচি, ই শ্রেয় গুড়াক এই কল্যাণ গুড়াক অভিবৃদ্ধি। কিন্তু যে পারমার্থিক শ্রেয় পারমার্থিক কল্যাণ চাহুচি, অর্থাৎ নিঃশ্রেয়স চাহুচি, সে গুরু গুরু খুঁজি যাও, তসমাত গুরুম প্রপদ্যেত, সেটি শরণাপন্ন হো, ইত্যাদি বাক্যমানঙ্করে নানা প্রকার কথা আছে। এই মহামহিমাময় তত্ত্ব নিজকু নিজে প্রকাশ করুছন্তি করুণা করি শ্রীমদ ভগবত গীতা মাধ্যমরে, এবং এটি গোটে জটিল কথা কহুছন্তি, অর্জুন মতস্থানি সর্বভূতানি ময়া ততম ইদম সর্বং জগত অব্যক্ত মূর্তিনা মতস্থানি সর্বভূতানি নতি নচাহম তেষ্ববস্থিত। বাক্যর তাৎপর্য কোন কহুচন্তি, মতস্থানি সর্বভূতানি, মতস্থানি মোর সে অব্যক্ত স্বরূপরে এই অতি ছোট জীব কণিকা
ଯିବାରୁଠୁ ଆରମ୍ଭ କରି ଇନ୍ଦ୍ର, ବ୍ରହ୍ମା, ଶିବ ପ୍ରଭୃତି ମହାନ ଜୀବ ତତ୍ତ୍ୱ ଏଇ ଶରୀରକୁ ଆଶ୍ରୟ କରି ରହିଛନ୍ତି। କାଲି ଆମେ ଆଲୋଚନା କରିଛେ, ଭୂମି ଯେମିତି ଆମକୁ ଆଶ୍ରୟ ମିଳିଛି, ଲତାଟିଏ ଯେପରି ରଞ୍ଜା ଉପରେ ଗୁଡ଼େଇ ତୁଡ଼େଇ ଆଶ୍ରୟ ନେଇଛି, ସେଭଳିଆ ଆଶ୍ରୟ। ଅବଶ୍ୟ ଆଶ୍ରୟ ଶବ୍ଦର ତାତ୍ପର୍ଯ୍ୟ ଆଉ ଅଲଗା, ଆଶ୍ରୟ ଶବ୍ଦର ତାତ୍ପର୍ଯ୍ୟ ଅଲଗା, ସ୍ଥାନ ଶବ୍ଦର ତାତ୍ପର୍ଯ୍ୟ ଅଲଗା, କିନ୍ତୁ ଆମେ ତ ବୁଝିବାନି ଏସବୁ ଜିନିଷ ଗୁଡ଼ିକ, ମୁଁ କହିବାକୁ ପଡ଼ୁଛି। ଆଶ୍ରୟ କାହାକୁ କୁହାଯାଏ? ଶିଶୁଟିଏ ଜନ୍ମ ହେଲା, ଜନ୍ମ ହେଲା ପରେ ତାର ଆଶ୍ରୟ ହେଉଛି ଜନନୀ। ସେ ସେଇଠୁ ସବୁକିଛି ସ୍ତନ୍ୟପାନ କରିବ, ମଳମୂତ୍ର ତ୍ୟାଗ କରିବ, ନିଦ୍ରା ଯିବ, ସବୁକିଛି ଜନନୀର ଶରୀରରେ। ସେ ଯାହା କରିଦେଲେ ତା ହେବ, ଇଏ ନିଜେ କିଛି କରିବାର ପ୍ରଶ୍ନ ନାହିଁ, ନିଜେ କିଛି କରିବାର ପ୍ରଶ୍ନ ନାହିଁ, କେବଳ ତାର ଆବଶ୍ୟକତାଟାକୁ ସେ କ୍ରନ୍ଦନ ମାଧ୍ୟମରେ ବ୍ୟକ୍ତ କରିପାରିବ, ଏତିକି କ୍ଷମତା ତାର ଅଛି, ଆଉ କିଛି କ୍ଷମତା ନାହିଁ ତାର ଶିଶୁଟିର, ସେ ଆଶ୍ରୟ। କିନ୍ତୁ ସ୍ଥାନ କହିଲେ କ'ଣ? ଆମେ ଅବସ୍ଥାନ, ଅବ ଉପସର୍ଗଟା ଲଗେଇ ଦିଅନ୍ତୁ, ବୁଝିଯିବ, ଅବସ୍ଥାନ ସ୍ଥିର ହିଁ ରହିବା, ବସି ରହିବା। ଲତାଟି ରଞ୍ଜା ଉପରେ ଗୁଡ଼େଇ ହେଉଛି, ସେ କେବଳ ଅବସ୍ଥାନ କରିଛି ନା ତା ଉପରେ ଖାଦ୍ୟ ଶୋଷଣ କରୁଛି? ନା, ମାଟିରୁ ତାର ଖାଦ୍ୟ ଶୋଷିତ ହେଉଛି। ଖାଦ୍ୟ ହଜମ କରୁଛି? ନା, ତାର ଖାଦ୍ୟ ହଜମ ହେଉଛି ସୂର୍ଯ୍ୟ କିରଣ ଦ୍ୱାରା, ଖାଲି ଅଛି, ବିଶ୍ରାମ କରିଛି, ଅବସ୍ଥାନ କରିଛି। ସେଇଭଳିଆ ମୋର ସେ ଅବ୍ୟକ୍ତ ମୂର୍ତ୍ତି ଉପରେ ସମସ୍ତେ ଏ ଜୀବ ସମୂହ ଅବସ୍ଥାନ କରିଛନ୍ତି, ଏମାନେ ଅବସ୍ଥାନ କରିଛନ୍ତି। ସ୍ଥାନ, ମୁଁ ହଉଛି ସ୍ଥାନ। ଏଇଠି ଭଗବାନ ଆମକୁ ଗୋଟିଏ ସୁଯୋଗ ଦେଇଛନ୍ତି, ଗୀତାରେ କହି ଦେଉଛନ୍ତି, ଆମେ ଗୋଟିଏ ଦୁର୍ବୋଧ୍ୟ ଜିନିଷ ଆଲୋଚନା କରିବା, ଏଠି ଟିକେ ଛୁଇଁଦବା, ଯାହାଫଳରେ ଆମର ଉପକାର ହବ। ଯେତେବେଳେ ଶ୍ରୀମଦ୍ ଭାଗବତ କଥା, ପରୀକ୍ଷିତଙ୍କୁ ବ୍ରହ୍ମଶାପ ହେଇଗଲା ଶୃଙ୍ଗି ଋଷିଙ୍କର ଅଭିଶାପ, ଆଜି ଶପଥ ଦିନ ଶେଷେ ତକ୍ଷକ ଆସି ମହାରୁଷେ ତାର ଶରୀର ବେଗେ ଖାଉ, ଏ ପ୍ରାଣୀ ଜଗତେ ନଥାଉ। ଜଗନ୍ନାଥ ଦାସ ଗୋସ୍ୱାମୀ ଅନୁବାଦ କରି ଲେଖିଲେ, ତତ୍ଶ୍ରୁତ୍ୱା ରୋଷତାମ୍ରାକ୍ଷ ବୟସ୍ୟାନ ଋଷି ବାଳକ କୌଶିକ୍ୟାପ ଉପସ୍ପୃଶ୍ୟ ବାଗବଜ୍ର ବିଶସର୍ଯ୍ୟ। ମୁଁ ବଜ୍ରତୁଲ୍ୟ ଗୋଟେ ଅଭିଶାପ, ସେ ବାଳକଙ୍କ ନାମ ଶୃଙ୍ଗି, ସେ ସମୀକଙ୍କର ପୁତ୍ର। ସମୀକ ଧ୍ୟାନସ୍ଥ ଅବସ୍ଥାରେ ବସିଥିଲେ, ତାଙ୍କ ଗଳାରେ ପରୀକ୍ଷିତ ମୃତ ସର୍ପଟେ ପକେଇଦେଲେ, କୌଣସି କାରଣରୁ ଆମେ ପଛକୁ ଯିବାନି, ଲମ୍ବି ଯିବ, ପକେଇଦେଲେ ସେଥିରେ କ୍ଷୁବ୍ଧ ହେଇ ଶୃଙ୍ଗି ମୋ ପିତାଙ୍କ ଗଳାରେ ଯେ ଏ ଦୁର୍ଗନ୍ଧମୟ ପଚି ସଢ଼ି ଯାଇଥିବା ମୃତ ସର୍ପକୁ ପକେଇ ଦେଇଛନ୍ତି, ବିଳମ୍ବିତ କରିଛନ୍ତି, ସାତ ଦିନ ଭିତରେ ତକ୍ଷକ ଦ୍ୱାରା ତାଙ୍କର ପ୍ରାଣ ନାଶ ହେଉ ଅଭିଶାପ ଦେଇଦେଲେ। ପରୀକ୍ଷିତ ଯେତେବେଳେ ସମ୍ବାଦ ପାଇଲେ ଅନୁତାପ କଲେ ଏବଂ ଖୁସି ହେଲେ, ଏଇ ତ ଭକ୍ତ ଲକ୍ଷଣ ହଉ, ଏଇ ବଡ଼ ଖୁସି ହେଲେ। ଋଷିଟେ ତା ଆଶ୍ରମରେ ସେ ବସି ଧ୍ୟାନ କରୁଥିଲା,
ମୁଁ ମୃଗୟା କରିବାକୁ ଯାଇଥିଲି, ମୋର କଣ ଆବଶ୍ୟକ ଥିଲା, ସେ କଥା ଛାଡ଼ନ୍ତୁ। ମୁଁ କାହିଁକି ତା ମୁକୁରକୁ ସାପଟେ ଫୋପାଡ଼ୁଥିଲି? ହ, ଏ ଦୁର୍ବୁଦ୍ଧି ମୋର କାହିଁକି ଆସିଲା? ମୁଁ କାହିଁକି ତା ଉପରକୁ ସାପଟେ ଫେଙ୍ଗୁଥିଲି? ଏଇ ଯୋଉ ପାପ କର୍ମ, ବ୍ରାହ୍ମଣ ଅବଜ୍ଞା, ଏ ତ ଭୟାନକ, ଏ ଭୟାନକ, ଏ ତ ମୋର କେତେ କ୍ଷତି କରିଦେଇଥାନ୍ତା। ଅଭିଶାପଟେ ହେଇଗଲା, ଭଲ ହେଲା, ଅଭିଶାପଟେ ହେଇଗଲା, ଭଲ ହେଲା। କାହିଁକି ନା, ଇଏ ଯୋଉ ମୋର ସର୍ବସ୍ୱ ନଷ୍ଟ କରିଦେଇଥାନ୍ତା ବ୍ରାହ୍ମଣ ଅବଜ୍ଞା, ଅଭିଶାପଟେ ହେଇଗଲା। ଖାଲି ମୋର ଦେହଟାକୁ ନଷ୍ଟ କରିଦେବ ନା, ଆଉ ମୋର ପରମାର୍ଥ ତ ନଷ୍ଟ କରିବନି, ମୋର ଗତିମୁକ୍ତି ତ ନଷ୍ଟ କରିବନି, ନହେଲେ ସବୁ ଜଳି ପଡ଼ି ଯାଇଥାନ୍ତା, ସବୁ ଜଳି ପଡ଼ି ଯାଇଥାନ୍ତା। ଏ ଅପରାଧ, ଅପରାଧଟା ସାଙ୍ଗେ ସାଙ୍ଗେ କ୍ଷୟ ହେଇଗଲା। ଆଉ ଖୁସି ହେଇଗଲେ, ଭାରି ଖୁସି ହେଇଯାଇଥିଲେ ପରୀକ୍ଷିତ, ଗଲା କାମ ଚୁଟିଲା, ଏ ଯୋଉ ଅପରାଧ ହେଇଥିଲା ମୋର ଏଠି କାମ ଚୁଟିଲା। କୋଟି କୋଟି ଜନ୍ମ ଜୀବ ଲାଭ କରୁଛି, ଗୋଟିଏ ଜନ୍ମରୁ ଗୋଟିଏ ଦେହ ନାଶ ହେଇଗଲା, ଗଲା ମୋର ଆତ୍ମାର, ଆତ୍ମଧର୍ମର କିଛି କ୍ଷତି ହେଇନି। ତେଣୁ ମୋ ପ୍ରତି ଗୋବିନ୍ଦଙ୍କର ବଡ କୃପା, ଏ ବାଟରେ ଘୁଞ୍ଚେଇ ଦେଲେ ଗଲା। ତତେ ଏନ କମ୍ପାଶୁ ସମେକ୍ଷମାଣ ଭୁଞ୍ଜାନ ଏତ୍ମକୃତଂ ବିପାକମ୍ ଋତୁବାକ ବପୁଧୀର ବିଦଧନ ନମସ୍ତେ ଜୀବେ ତୋ ମୁକ୍ତି ପତେ ସଦାୟ ଭାକ। ଉତ୍ତମ ରୂପେ ସମୀକ୍ଷା କରିବ, ବିଚାର କରିବ, ସମୀକ୍ଷା ବିଚାର ନୁହଁ, ଆତ୍ମସମୀକ୍ଷା କରିବ। ଦୁଃଖ ସମୟରେ ଯଦି ଦୁଃଖ ଦୁର୍ବିପାକ ଦୁର୍ଭାଗ୍ୟ କାଳ ଆସି ପହଞ୍ଚିଲା, ଉତ୍ତମ ରୂପେ ତାକୁ ସମୀକ୍ଷା କରିବ। ସମୀକ୍ଷା କରିବ, ଦେଖିବ, ଇଚ୍ଛା ଇକ୍ଷଣ ଦେଖିବା, ସମୀକ୍ଷା କରିବ, ତାକୁ ଜଳ ଜଳ ଦୁଶିବ, ଏଥିରେ ମୋର ବଡ କଲ୍ୟାଣ ହେଲା। ଦୁଃଖ ଦୁର୍ବିପାକଟା ଆସିଲା, ବଡ କଲ୍ୟାଣ ହେଲା, କିଏ ଜାଣି ପରୀକ୍ଷିତ ଏଥିରୁ କଣ ବୁଝୁଛନ୍ତି, ଖୁସି ହଉଛନ୍ତି। କହି ଅଭିଶାପ ହେଲା, ତକ୍ଷକ ଆସି ଦଂଶନ କରିବ, ଏବଂ ଏପଟ ସେପଟ ହବାର ପ୍ରଶ୍ନ ନାହିଁ। କାହିଁକି ପ୍ରଶ୍ନ ନାହିଁ? ଏ ବାଳକଟିକି କୁହାଯାଇଛି ତେଗ୍ମ ତେଜ, ୟାର ବ୍ରହ୍ମାଣ୍ୟ ତେଜ ବଡ ତୀକ୍ଷ୍ଣ। ଏ ବାଳକଟା ଏ ସେଭଳିଆ ନିଷ୍ଠାପର ତପସ୍ୱୀଟେ, ତାର ସାଧନା ଶକ୍ତି ସେଇଭଳିଆ। ବାଳକ ହେଲେ କଣ ହେଲା? ତେଗ୍ମ ତେଜା ବୋଲି କୁହାଯାଇଛି ଭାଗବତରେ। ଚିନ୍ତା କରୁଛନ୍ତି, ସମୀକ୍ଷା କରି ଦେଖୁଛ ଯେ ମୋର ଉତ୍ତମ ହେଇଛି, ମୋ ପ୍ରତି ପ୍ରଭୁଙ୍କ କୃପା ଥିବାରୁ ଏ ଲାଘବ ହେଇଯାଇଛି, ଏ ଦେହଟା ତାର ସେ ଯାଇଥାନ୍ତା। ଏମିତି କୋଟି କୋଟି ଜନ୍ମ ବିତି ଯାଉଛି, କୋଟି କୋଟି ଦେହ ମିଳୁଛି, ଗୋଟେ ଦେହଟା ଲସ୍ ହେଲା ଯେ କଣ କ୍ଷତି ହେଇଗଲା, କଣ କ୍ଷତି ହେଇଗଲା? ମୋର ତ କିଛି କ୍ଷତି ହେଇନି, ବରଂ ପୁରା ଯାଇଥାନ୍ତା ଆଉ 10-20 ବର୍ଷ ପରେ ସେଟା ଯିବ, କାମ ଚୁଟିଲା। କିନ୍ତୁ ମୋର ପ୍ରକୃତ ସମ୍ପଦ, ପାରମାର୍ଥିକ ସମ୍ପଦ, ଜ୍ଞାନ ଭକ୍ତି ବିଭୁକୃପା ଯଶ ସମ୍ମାନ, ଏଗୁଡ଼ା କିଛି ନଷ୍ଟ ହେଇନି, ଭଲ ହେଇଛି। ଏଇଟା ହଉଛି ସମୀକ୍ଷା, ପ୍ରଭୁଙ୍କର ମୋ ପ୍ରତି ଅନୁକମ୍ପା, ତତେନୁକମ୍ପା ସୁସମୀକ୍ଷମାଣ ଭୁଞ୍ଜାନ ଏତ୍ମକୃତ ବିପାକମ୍। ଆତ୍ମକୃତ ବିପାକଟା ମୋ ଦ୍ୱାରା କୃତ କର୍ମ, କେହି ମତେ ଦେଇପକଉନି, କେହି କାହାକୁ ଦେଇଦେଉନି ଦୁଃଖ, ସବୁଗୁଡିକ ଆତ୍ମକୃତ ବିପାକ। ଏ ଜନ୍ମରେ ହଉ, ଏଇ କ୍ଷଣି ହଉ, 10 ବର୍ଷ ତଳେ ହଉ, ଗଲା ଜନ୍ମରେ ହଉ, 25 ଜନ୍ମ ପୂର୍ବରେ ହଉ, 500 ଜନ୍ମ ପୂର୍ବରେ ହଉ, ଆତ୍ମକୃତ ବିପାକ। ପ୍ରଭୁ ତାକୁ ନିର୍ମଳ କରିଦେଲେ, ଏବଂ ତା ସହିତ ଚିନ୍ତା କଲେ ଯେ ବ୍ରହ୍ମ ସାପ ଅନିର୍ବାର୍ଯ୍ୟ,
ବ୍ରହ୍ମଣର ସାପ ବ୍ରହ୍ମଜ୍ଞ ବ୍ରହ୍ମଗାତା ଜ୍ଞାତା ହରିପରାୟଣ ହରିଭକ୍ତ ଏମାନଙ୍କର ଅଭିଶାପ ଯେ ଭକ୍ତମାନେ ଅଭିଶାପ ଦିଅନ୍ତିନି ସେମାନେ ସହିଯାଆନ୍ତି ଚୁପ୍ ହେଇଯାଆନ୍ତି ପ୍ରଭୁଙ୍କ ଇଚ୍ଛା ସେମାନେ ଅଭିଶାପ ଦିଅନ୍ତିନି ଆମକୁ ମଶାଟେ କାମୁଡ଼ିଲେ ଆମେ ଖାଇକରି ଚାପଡ଼େ ପକାଉଛେ ମଲା କି ନାହିଁ ଦେଖୁଛେ ଫେରେ ଯଦି ମରିଛି ତେବେ ବଡ଼ ଖୁସି ଟିକେ ଯଦି ତାର ଗୋଡ଼ ହଲୁଛି କି ହାତ ହଲୁଛି ତାକୁ ଚିପିକିରି ସେଠି ବେଶି ଦଉଛେ ମାଟିରେ ପୁରା ଯେ ମିଳି ହେଇଗଲା ତାର ଲୋପ ପାଇଗଲା ସବୁ ସତ୍ତା ଲୋପ ପାଇଗଲା ଛୋଟ ଶିଶୁଟେ ମଶା କାମୁଡ଼ୁଛି କି ପିମ୍ପୁଡ଼ିଟେ କାମୁଡ଼ୁଛି ଭେ ଭେ ରହି କରୁଛି ନା ଆଉ ସେ ନିଜ ହାତରେ ମାରୁଛି ଯେପଟେ ଭକ୍ତଟା ସେଇଭଳିଆ ହେଇଯାଏ ସେଇଭଳିଆ ହେଇଯାଏ ବାଧିଲେ କାନ୍ଦିବ ସିନା ନିଜେ ଚାପଡ଼େ ମାରିବନି ଗାଲରେ ମଶାଟା କାମୁଡ଼ୁଛି ରଡ଼ି ପକଉଛି କିନ୍ତୁ ଚାପଡ଼େ ମାରି ମଶାଟାକୁ ମାରିଦେବନି ଭକ୍ତ ସେଭଳିଆ କରେ ନା ତେଣୁ ହରିଭକ୍ତ ମାନେ କୋଉଠି ହେଲେ ଅଭିଶାପ ଦିଅନ୍ତିନି ସଦ୍ୟ ଆଲୋଚିତ ଅମ୍ବରୀଷ ଅଭିଶାପ ଦେଲେ ତେଣୁ ତ ଭଗବାନ ବିପଦରେ ପଡନ୍ତି ଯାଇ ରକ୍ଷା କରନ୍ତି ତ ନିଜେ କିଛି କରିବନି ଆଉ ମତେ କରିବାକୁ ପଡିବ ଆଉ ସେ ନିଜେ କିଛି କରିବନି କିନ୍ତୁ ତୋ ଗାଲକୁ ମଶାଟେ କାମୁଡ଼ୁଛି ତୁ ମାରିପାରନ୍ତୁନି ଏତିକି ନାହିଁ ତୋର ସାମର୍ଥ୍ୟ ନାହିଁ ସେ କରିବନି ଭଗବାନ ବାଧ୍ୟ ହେଇକରି ଯାଆନ୍ତି ତା ପାଖକୁ ଏଇଟା ହେଲା ଭକ୍ତି ତେଣୁ ହରିଭକ୍ତ ଆମେ କହିବାନି କିନ୍ତୁ ଜ୍ଞାନବାନ ମାନେ ତେଜାନ ତପସ୍ୱୀ ଗଣ ଯୋଗ ବ୍ରହ୍ମଜ୍ଞାନ ପ୍ରଭୃତିରେ ନିପୁଣ ସମର୍ଥ ସିଦ୍ଧ ବ୍ୟକ୍ତିଗଣ ଅଭିଶାପ ଦେଇଦିଅନ୍ତି ଅଭିଶାପ ଦେଇଦିଅନ୍ତି କେତେ କେତେ ଆମେ ପାଇବା ଜଡ଼ଭର୍ତ୍ତକୁ ରହୁଗଣ କ'ଣ କ'ଣ କହିଦେଲେ ସେ ପାଟି ଫିଟେଇ ଦେଲେ ଅଭିଶାପ ଦେଇ ପକେଇଲେ ଅଭିଶାପ ଦେବେନି ଭକ୍ତମାନେ ଭକ୍ତିର କେତେ ଯେ ଅନନ୍ତ ଗୁଣ ରହିଛି ଭଗବାନ ତୁଠାଟେ ତାକୁ ରାଜବିଦ୍ୟା ବୋଲି କହିଛନ୍ତି ଭଗବାନଙ୍କ ମୁହରୁ ସେ ରାଜବିଦ୍ୟା ବୋଲି ବାହାରୁଛି ଯାହା ହଉ ଏତେ କ୍ଷଣ ତେଜିଆନ ବ୍ରାହ୍ମଣ ବାଳକର ବାକ୍ୟ ଅନିର୍ବାର୍ଯ୍ୟ ଏଟା ଅବଶ୍ୟ ଭୋଗିବାକୁ ପଡିବ ହିଁ ପଡିବ କାହାରି ଶକ୍ତି ନାହିଁ ତାକୁ ଏଡ଼େଇ ଦେବା ପାଇଁକି ଏଇଟା ଏଇ ନିୟମଟି ଭଗବାନ ତିଆରି କରିଛନ୍ତି ସେ ନିଜେ ମଧ୍ୟ ଭୋଗିଲେ ସିନା ଏଡ଼େଇ ଦେଲେନି ବ୍ରାହ୍ମଣ ଅଭିଶାପ ସେ ନିଜେ ଭୋଗିଲେ ସିନା ଏଡ଼େଇ ଦେଲେନି ଯାହା ହଉ ଯଦୁବଂଶ ବଂଶ ହେଇଗଲା ସପ୍ତର୍ଷିଙ୍କ ଅଭିଶାପରେ ଯାହା ହଉ ପୁତ୍ର ଜନ୍ମଜୟକୁ ରାଜ୍ୟ ପ୍ରଦାନ କରିଦେଇ ପଳେଇଗଲେ ଗଙ୍ଗାକୂଳକୁ ହରିଦ୍ୱାର ହରିଦ୍ୱାରରେ ଯୋଉଠି ବ୍ରହ୍ମକୁଣ୍ଡ ଅବସ୍ଥାନ କରୁଛନ୍ତି ବ୍ରହ୍ମକୁଣ୍ଡ ଯୋଉଠି ଗଙ୍ଗା ଆରତି ହେଉଛି ତା ନାଁ ବ୍ରହ୍ମକୁଣ୍ଡ ହରକି ପେଡ଼ି ହରକି ପୌଡ଼ି ପୌଡ଼ି କହିଲେ ପବିତ୍ର ଜଳ ପୌଡ଼ି ଶବ୍ଦର ଅର୍ଥ ପୌଡ଼ି ପରେ ଓକାର ଉର୍ଦ୍ଦୁ ଶବ୍ଦଟା ପୌଡ଼ି ହରିଙ୍କର ପୌଡ଼ି ଭଗବାନଙ୍କର ପାଦ ଧୌତ ପବିତ୍ର ଜଳ ହରକି ପେଡ଼ି ସେ ଗାଁର ନାମ ହରକି ପେଡ଼ି କନଖଳ ଦିଟା ଜାଗା ନା ଯୋଉଠି ଦକ୍ଷ ଯଜ୍ଞ ହେଇଥିଲା ତା ନା କନଖଳ ଅଧିକାଂଶ ଯାଇଛନ୍ତି ହରିଦ୍ୱାର ଦେଖିଛନ୍ତି ଦିଟି ଗାଁ ମିଶିକିରି ଗୋଟେ ବର୍ତ୍ତମାନ ହେଇଯାଇଛି ସେଟା ହଉଛି କନଖଳ ଏଟା ହରକି ପୌଡ଼ି ସେଇଠି ଯାଇ ପ୍ରାୟ ଉପବେଶନ କରି ବସିଲେ ପୂର୍ବାଭିମୁଖରେ ସେଠି ଗଙ୍ଗା ଦକ୍ଷିଣ ପ୍ରବାହିନୀ ପୂର୍ବାଭିମୁଖରେ ବସିଲେ ଉତ୍ତରାଭିମୁଖରେ କୁଶୌଡ଼ିଏ ପକେଇ ଦେଇ ସେ ଗଙ୍ଗା କୂଳରେ ବସିଲେ ସାତ ଦିନ ପର୍ଯ୍ୟନ୍ତ ଅନଶନ କରିବା ଭାବରେ ରହିଲେ ତାକୁ ପ୍ରାୟ ଉପବେଶନ କୁହାଯାଏ ସାଧୁବାଦରେ ଆମର ଅନଶନ କୁହାଯାଉଛି ଖାଇପାରିବନି ପିଇବ ଖାଲି କ୍ଷୀର ଫେର ପିଇବ ଫଳ ରସ ପିଇବ ଯେତେ ପିଉଛ ପିଅ
ଚୋବେଇ କରି କିଛି ଖାଇପାରିବନି। ସେ ପ୍ରାୟ ଉପବେଶନ ବାୟୁ ଛଡା ନିଶ୍ୱାସ ଛଡା ଆଉ କିଛି ଗ୍ରହଣ କରାଯିବନି। ଯାହା ହଉ ପ୍ରାୟ ଉପବେଶନ କଲେ 88,000 ଋଷି ଆସି ସେଠି ପହଞ୍ଚିଲେ। 88,000 ଋଷି ବ୍ରହ୍ମଲୋକଠୁ ଆରମ୍ଭ କରି ପାତାଳ ପର୍ଯ୍ୟନ୍ତ ଯିଏ ଯୋଉଠି ଅଛନ୍ତି, ସପୁତ୍ରା ସଶିଷ୍ୟା, ଗୃହସ୍ଥ ଋଷି ବେଶୀ, ଆଉ ସେମାନେ ସପୁତ୍ର ବ୍ରହ୍ମଚାରୀ ଋଷି ଯେତେ ସେମାନଙ୍କ ଶିଷ୍ୟ, ଶିଷ୍ୟମାନଙ୍କୁ ସାଙ୍ଗରେ ଆଣିଛନ୍ତି, ପୁତ୍ରମାନଙ୍କୁ ସାଙ୍ଗରେ ଆଣିଛନ୍ତି। ଚାଲରେ କ'ଣ ପାଇଁ ଆସିଥିଲେ? କେତେ ରାଜା ମରିନାହାନ୍ତି, କେଡ଼େ କେଡ଼େ ରାଜାମାନେ ମରିନାହାନ୍ତି, ଇଏ ଆସିକି ରହିଲେ କ'ଣ ପାଇଁ? ଆମେ ସେଗୁଡ଼ାକ ଆଲୋଚନା କରିବା, ସେ ମୂଳ କଥାରୁ ଦୂରେଇଯିବା। ତଥାପି ଏଗୁଡ଼ାକ ଯାହାକୁ ଗର୍ଭରୁ ପ୍ରଭୁ ରକ୍ଷା କରିଛନ୍ତି, ପେଟ ଭିତରେ ମା ପେଟ ଭିତରେ ଥିଲା ବେଳଠୁ ରକ୍ଷା କରିଛନ୍ତି। ସେତେବେଳେ ସେ ଡାକି ନଥିଲା, ଜନ୍ମ ହେଇନଥିଲା, ପେଟ ଭିତରେ ଥିଲା ତ 6-7 ମାସ ହେଇଥିଲା, ଆଉ ମାତୃଗର୍ଭ ହଉ, ତାର ସେତେବେଳେ ଶକ୍ତି ଅଛି କି ସ୍ତବ କରିବା, ସ୍ତୁତି କରିବା, ଇଏ କରିବା, ବନ୍ଦନା କରିବା, କିଛି କରି ଅଛି କି ପ୍ରଭୁ ରକ୍ଷା କର ବୋଲି ଡାକିବା ଅଛି କି? କିଛି ତ ନାହିଁ, ଜନ୍ମ ତ ହେଇନି। ଯାହାକୁ ରକ୍ଷା କଲେ ଭ୍ରୂଣ ଅବସ୍ଥାରେ ଥାଉ ଥାଉ ଗର୍ଭ ଭିତରୁ, ତାକୁ ଆଜି ବ୍ରହ୍ମସାପଟେ ହେଇଗଲା ତ ଛାଡ଼ିଦେବେ? ପ୍ରଭୁ ଛାଡ଼ିବେନି, କେମିତି ହେଲେ ରକ୍ଷା କରିବେ? କେମିତି ରକ୍ଷା କରିବେ ଦେଖିବା, ଭଗବାନଙ୍କ ଅଲୌକିକ ଶକ୍ତି, ସେ କେମିତି କ'ଣ କରି ରକ୍ଷା କରିଦେବେ ଟିକେ ଦେଖିବା। ବ୍ରହ୍ମ ଅଭିଶାପରୁ କେମିତି ରକ୍ଷା କରିବେ ଟିକେ ଦେଖିବା ନା ବୋଲି। ରହୁ ରହୁ ତ 7 ଦିନ ରହିଗଲେ ଆଉ କ'ଣ, 7 ଦିନ ଆଗ ଅଛନ୍ତି 88,000 ରହୁଛି। ଇଏ ଯେତେବେଳେ ଦେଖି ପକେଇଲେ ପରୀକ୍ଷିତ ସେମାନଙ୍କୁ, ସେ ଗୋଟିଏ କଥା କହିଲେ, ଓହୋ ସୌଭାଗ୍ୟ, ମୋର ମରଣ କାଳରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସବୁତକ ମୁନି ଋଷି ଉପସ୍ଥିତ, ଏ ମହାସନ୍ତ ସିଦ୍ଧ ପୁରୁଷ ମାନଙ୍କୁ ଦର୍ଶନ କରି ମୁଁ ପ୍ରାଣତ୍ୟାଗ, ଏ ସୌଭାଗ୍ୟ କାହାକୁ ମିଳୁଛି? ପ୍ରକୃତରେ ବିଚାର କଲେ ୟାଠୁ ବଡ଼ ଗୋବିନ୍ଦ କୃପ ଆଉ କିଛି ନାହିଁ। ଅନ୍ତଃକାଳରେ ଆମେ ପଢି ଆସିଲେ ଗୀତାରେ ଭଗବାନଙ୍କୁ ସ୍ମରଣ, ଯାହା ସ୍ମରଣ କରି ପ୍ରାଣତ୍ୟାଗ କରିବ ସେଇ ଅବସ୍ଥା ପ୍ରାପ୍ତ ହବ। 88,000 ଭଳିଆ ପାଖାପାଖି 100,000 ତାଙ୍କ ପୁଅ ଝିଅଙ୍କୁ ମିଶେଇଲେ କି ବେଶୀ ହେବେ, 1,50,000 ଋଷିଙ୍କ ଭିତରେ ତେଜାନ ସିଦ୍ଧ ପୁରୁଷ ଫେରେ, ପରଶୁରାମ ଭଳିଆ ଋଷି ସେଠି ଅଛନ୍ତି, ବ୍ୟାସଙ୍ଗ ଭଳିଆ ଋଷି ଅଛନ୍ତି, ତ ତାଙ୍କ ଭିତରେ ଜୀବନ ବିତେଇବା ଆଉ ପ୍ରାଣ ତ୍ୟାଗ କରିବା କ'ଣ କମ ସୌଭାଗ୍ୟର କଥା? ୟାଡ଼ୁ ବଡ଼ କୃପା ଆଉ ଭଗବାନଙ୍କର କ'ଣ ଥାଇପାରେ? ସେଠି କହିଛନ୍ତି ପ୍ରହ୍ଲାଦ, କହିଛନ୍ତି ଓହୋ ଭାଗ୍ୟ ମୋର, ଆପଣମାନେ ସମସ୍ତେ ପରମ ସିଦ୍ଧ ପୁରୁଷ, ମୁଁ ଗୃହସ୍ଥଟେ, ଗୃହମେଧି, ଗୃହସ୍ଥାଶ୍ରମରେ ହରିସ୍ମରଣ କରିବାକୁ, ସାଧନ ଭଜନ କରିବାକୁ ବେଳ ମିଳେ ନା। ସାହି ପଡ଼ିଶା ପିଲା ଛୁଆ ଘର ଦ୍ୱାର ବନ୍ଧୁ ବାନ୍ଧବ ସାମାଜିକ ନିୟମ ଏସବୁ ନିର୍ବାହ କରୁ କରୁ ଆମ ବେଳ ପଳେଇଲା, ଆମକୁ ଭଜନ ସାଧନ କରିବାକୁ ବେଳ କାହିଁ, ସମୟ କାହିଁ? ତେଣୁ ଆପଣମାନେ ଆମ ଘରକୁ ଗଲେ, ଗୃହସ୍ଥମାନଙ୍କ ଘରକୁ ଗଲେ ଗୋଟିଏ ଗାଈ ଦୁହିଁମାକୁ ଯେତିକି ସମୟ ଲାଗେ ତାଠୁ କମ ସମୟ ରହନ୍ତି, ଆପଣ ବେଶୀ ସମୟ ରହିବେନି ଗୃହସ୍ଥ ଆଶ୍ରମରେ, କାହିଁକିନା ଏଇ ଆଶ୍ରମଟାରେ ହରିଭଜନ କରିବାକୁ ବେଳ ନାହିଁ, ସମୟ ନାହିଁ, କେବଳ ଗାର୍ହ୍ୟସ୍ଥ କର୍ମରେ ସମୟ ବିତି ଯାଉଛି। ସମୟ କାହିଁ ଯେ ସେ କରିବ, ଭଜନ ସାଧନ କରିବ 5-7 ଘଣ୍ଟା ବାହାର କରିକି ଦିନକୁ? ତେଣୁ ସେଠି ସ୍ପଷ୍ଟ କହିଛନ୍ତି ପରୀକ୍ଷିତ, ଏଇଭଳିଆ ବ୍ୟକ୍ତିମାନେ ଆପଣ, ଏଇଭଳିଆ ବ୍ୟକ୍ତି ମୁଁ, ଗୃହସ୍ଥାଶ୍ରମରେ ହେଇପାରେ ନା, ହରିଭଜନ ହେଇପାରେ ନା, ସାଧନ ଭଜନ ହେଇପାରେ ନା। ହରିଭଜନଟା ଅଲଗା, ଭକ୍ତିଟା ଗୋଟେ ଅଲଗା ଜିନିଷ, ସେଇଟା ସବୁଠି ହବ, ଯଥି ଜାତ ସର୍ବତ୍ର ସର୍ବଥା, କିନ୍ତୁ ଅନ୍ୟାନ୍ୟ ସାଧନ ହେଇପାରିବନି ଗୃହସ୍ଥାଶ୍ରମରେ।
ପ୍ରଶ୍ନ ଉଠୁନି, ଯୋଗ ସାଧନ କରିହବ ନା ବ୍ରହ୍ମଜ୍ଞାନ ଚର୍ଚ୍ଚା କରିହବ? କରିହବ ତ ଭକ୍ତି ସାଧନ ସବୁଠି କରିହବ, କମ୍ ବେଶୀ ହଉ ପଛ। ତେଣୁ ଆପଣମାନେ ଗୃହସ୍ଥାଶ୍ରମକୁ ଗଲେ ଗୃହସ୍ଥ ଗୃହକୁ ତ ଅଳ୍ପ ସମୟ ରହନ୍ତି, କେତେ ସମୟ କହୁଛନ୍ତି, ଗୋଟିଏ ଗାଈ ଦୁହିମାଙ୍କୁ ଯେତିକି ସମୟ ଲାଗିବ, 2 କିଲୋ କି 5 କିଲୋ କି 3 କିଲୋ କ୍ଷୀର ଦବ, ଯେତିକି ସମୟ ଲାଗିବ ତାଠୁ କମ୍, ତାଠୁ କମ୍ ସମୟ ରହନ୍ତି। ଗୋଦହନମ୍ କ୍ୱଚିତ୍ ଗୋଦୋହନମ୍ କ୍ୱଚିତ୍ କହିଛନ୍ତି, କଳ୍ପତେତେ ଅବସ୍ଥାନମ୍ ଅପି ଗୋଦୋହନମ୍ କ୍ୱଚିତ୍। ଏଭଳିଆ ମୁନି ଋଷିମାନଙ୍କୁ ମୁଁ ପାଇଗଲି। ଆପଣ ଜୀବନ ତମାମ ଯାହା ସାଧନ କରିଛନ୍ତି, ଯେଉଁ ସମସ୍ତ ସିଦ୍ଧି ଲାଭ କରିଛନ୍ତି, ତାର ସାର ସ୍ୱରୂପ ଗୋଟେ କଥା ମୁଁ ପଚାରୁଛି, କ୍ଷମା କରି ମୋତେ କହନ୍ତୁ, ଦୟାକରି ମୋତେ କହନ୍ତୁ, ତାହା କ'ଣ? ପୁରୁଷସ୍ୟ ଯତ୍ କାର୍ଯ୍ୟ ମ୍ରିୟମାଣସ୍ୟ ସର୍ବଥା। ପୁରୁଷସ୍ୟ ଯତ୍ କାର୍ଯ୍ୟ ମ୍ରିୟମାଣସ୍ୟ, ମ୍ରିୟମାଣ ପୁରୁଷର ଯାହା କର୍ତ୍ତବ୍ୟ କ'ଣ କରିବା ଉଚିତ? ଆପଣମାନେ ତ ଏତେ ସାଧନ କରିଛନ୍ତି, ସିଦ୍ଧି ଲାଭ କରିଛନ୍ତି, ସେ ଜିନିଷଟାକୁ ବିଚାର କରି କରନ୍ତୁ। ମ୍ରିୟମାଣସ୍ୟ ପୁରୁଷସ୍ୟ, ମ୍ରିୟମାଣ ମରିବାକୁ ଯାଉଛି, ଏଇ 10 ମିନିଟ 5 ମିନିଟ 2 ଘଣ୍ଟା 4 ଘଣ୍ଟା ଗୋଟେ ଦିନ 2 ଦିନ ଦିନେ 2 ଦିନ ମୋର 7 ଦିନ କି କାର 15 ଦିନ ଡାକ୍ତର କହିଦେଲେ ଆଉ ମାସେ ଖଣ୍ଡେ ବଡ଼ ହେଲେ ଟାଣି ଉଠାରି ଯିବ, 15 ଦିନ ଖଣ୍ଡେ ଗଲେ ଆସିବ ଆୟୁଷ ନେଇଯାଅ ଘରୁ, କାହିଁ ଖର୍ଚ୍ଚ ହବ ଏଠି, ଏହାଙ୍କୁ ଆଉ ରଖି ହବନି, ବଞ୍ଚେଇ ହବନି। ଏଭଳିଆ ମ୍ରିୟମାଣ ପୁରୁଷର ଯାହାର ମୃତ୍ୟୁ ନିକଟବର୍ତ୍ତୀ ଅନିର୍ବାର୍ଯ୍ୟ, ନିଶ୍ଚୟ 10 ଦିନ 8 ଦିନ 5 ଦିନ 15 ଦିନ, ଏଭଳିଆ ଲୋକର କ'ଣ କର୍ତ୍ତବ୍ୟ? ଆପଣମାନେ ତ ବହୁତ ସାଧନ କରିଛନ୍ତି, ସିଦ୍ଧି ଲାଭ କରିଛନ୍ତି, ପୁରୁଷସ୍ୟ ଯତ୍ କାର୍ଯ୍ୟମ୍ ମ୍ରିୟମାଣସ୍ୟ ସର୍ବଥା ବୋଲି ପଚାରେ, କେହି ଉତ୍ତର ଦେଇପାରିଲେନି। ସୁଖଦେବ ଗୋସ୍ୱାମୀ ଆସିଲେ, ସୁଖଦେବ ଗୋସ୍ୱାମୀ ଆସିଲେ, ସୁଖଦେବ ଗୋସ୍ୱାମୀ ଆସି କହିଲେ, ହଁ ଶୁଣନ୍ତୁ, ଏଇ ପ୍ରଶ୍ନ ପଚାରିଲେ ସୁଖଦେବ ଗୋସ୍ୱାମୀ, ମୁନି ଋଷିମାନେ ଠାରି ଦେଲେ, ଏହାକୁ ପଚାରୁ ଦେଲେ, ଭକ୍ତି ସାଧନ ମାଧ୍ୟମରେ ହରିସ୍ମରଣ ମ୍ରିୟମାଣ ପୁରୁଷର କାର୍ଯ୍ୟ, ଭଗବାନଙ୍କୁ ସ୍ମରଣ କରିବା, ଏବଂ ତାହା ଭକ୍ତି ମାର୍ଗରେ, ଭକ୍ତି ମାର୍ଗର ମୂଳ ବସ୍ତୁ ହେଲା ଶ୍ରବଣ। ମୁଁ କହୁଛି ତୁମେ ଶୁଣ, ଆଉ ଶ୍ରବଣ ମାଧ୍ୟମରେ ମୁଁ ତୁମକୁ ହରିଙ୍କୁ ତୁମ ମନରୁ କାଢ଼ିଦେବିନି, ମୁଁ ଏମିତି ବାଗରେ କଥା କହିବି ଯେ ତୁମ ମସ୍ତିଷ୍କ ଭିତରେ ଭଗବତ ସ୍ମୃତିଟା ରହିବ, ବାହାରିବାକୁ ବାଟ ନଥିବ, ଭଗବାନ ବାହାରି ପାରିବେନି ତୁମ ମୁଣ୍ଡ ଭିତରୁ, ତୁମେ ସ୍ମରଣ ନଥିବ, ଯାଉ ପ୍ରାଣ ହରି ସ୍ମରଣ କରିକିରି ପ୍ରାଣ ଯିବ ଆଉ କ'ଣ, ଏଇଟା ହିଁ କର୍ତ୍ତବ୍ୟ ଆଜ୍ଞା। ସେଇଟା କେମିତି ହବ ନା, ମୁଁ ତୁମକୁ ଭାଗବତ, ସେଥିପାଇଁ ତା ନା ଭାଗବତ ନା, ଆଉ ଭଗବତ ଶବ୍ଦଟା ଭଗବାନଟା ସେଠୁ ଅନୁପସ୍ଥିତକୁ ଅକ୍ଷର ରହିପାରୁନି, ଆଉ ଭାଗବତର ଯେତେକ ଶ୍ଳୋକ ଭିତରୁ ଭଗବତ ଶ୍ରୁତି ଭଗବତ ଭାବନା ତା କୋଉ ଅକ୍ଷରରୁ ମଧ୍ୟ ସେ ଅଲଗା ହେଇକରି ବାହାରିକରି ଯାଇପାରୁନାହାନ୍ତି ଭଗବାନ, ସବୁ ଶ୍ଳୋକରେ ସବୁ ପଦରେ ସବୁ ଅକ୍ଷରରେ ସେ ଭର୍ତ୍ତି ହେଇକରି, ତେଣୁ ତା ନା ଭାଗବତ ନା, ଆଉ ଭଗବନ୍ତମ୍ ଭଗବତୀ ବା ଅଧିକୃତ୍ୟ କୃତମ୍ ଭାଗବତମ୍, ଭଗବାନ ଅଧିକାର କରି ବସୁଛନ୍ତି ପ୍ରତିଟି ପଦ ପ୍ରତିଟି ଅକ୍ଷରକୁ। ଶୁଣ ଆଜ୍ଞା, ସେ ଭାଗବତ ବୋଲେ କ'ଣ,
ସାତ ଦିନ ମତେ ଶୁଣିବାକୁ ହବ, ଯେତେ ଦିନ ତକ୍ଷକ ଆସିବ ତେବେ ମାକ୍ସିମମ୍ ସାତ ଦିନ, ବ୍ରାହ୍ମଣ ବିଷାପ ଏପଟ ସେପଟ ହବନି। ସେ ଭାଗବତ ବୋଇଲେ କଣ? ସେ ଭାଗବତରେ ଦଶଟା କଥା ମୁଁ କହିବି, ତମକୁ ଦଶଟା କଥା କହିବି ନାଇଁ କି? ଅତ୍ର ସର୍ଗ ବିସର୍ଗ ସ୍ଥାନ ପୋଷଣ ଉତୟ ମନ୍ୱନ୍ତର ଈଶାନ କଥା ନିରୁକ୍ତି ବୋଲେ ନିରୋଧ, ପ୍ରଳୟ ନିରୋଧ ବା ନିରୁକ୍ତି ବୋଲେ ପ୍ରଳୟ। ସର୍ଗ ଯେମିତି ଉତ୍ପତ୍ତି ସେମିତି ପ୍ରଳୟ ବିନାଶ, ନିରୁକ୍ତି ମୁକ୍ତି ଆଶ୍ରୟ, ଏଇ ଦଶଟା କଥା କହିବି। ତା ଭିତରେ ଗୋଟିଏ ଦେଇଛନ୍ତି ସ୍ଥାନ। ଅତ୍ର ସର୍ଗ ବିସର୍ଗସ୍ଥ ସ୍ଥାନ, ସ୍ଥାନ ବୋଇଲେ କଣ? ଏଇଠୁ ବୁଝନ୍ତୁ, ଭଗବାନ କିପରି ସ୍ୱୟଂ ହଉଛନ୍ତି ସ୍ଥାନ, ଯୋଉ ସ୍ଥାନରେ ଆମେ ଘର ତିଆରି କରି ରହିଛେ, ବାସ କରିକି ରହିଛେ, ସ୍ଥାନ ପାଇଛେ, ଅବସ୍ଥାନ କରୁଛେ। ଏଇ ଯୋଉ ଅବ୍ୟକ୍ତ ରୂପ କଥା କହୁଛନ୍ତି ଭଗବାନ, ଯେ କହୁଛନ୍ତି ମୟା ତତମ ଇଦମ ସର୍ବମ ଜଗତ ଅବ୍ୟକ୍ତ ମୂର୍ତ୍ତି ନା, ସେଇ ମୂର୍ତ୍ତିଟି ହଉଛି ଭଗବାନଙ୍କର ସ୍ଥାନ। ମୁଁ ସମସ୍ତଙ୍କର ସ୍ଥାନ, ସ୍ଥାନ ଯୋଉଠି ଅବସ୍ଥାନ କରାଯାଏ, ଯୋଉଠି ଘର କରି ରହିବାକୁ ହୁଏ, ଯୋଉଠି ବିଶ୍ରାମ କରିବାକୁ ହୁଏ, ମୋର ସ୍ୱରୂପରେ ଏ ସମସ୍ତେ ଅବସ୍ଥାନ କରୁଛନ୍ତି, ମୁଁ ହଉଛି ସମସ୍ତଙ୍କର ସ୍ଥାନ। ଅତ୍ର ସର୍ଗ ବିସର୍ଗ ସ୍ଥାନ, ଏ ସ୍ଥାନଟାକୁ ଭାଗବତରେ ସେଠି ବୁଝେଇ ହୁଏ ନା, ସେଠି ବୁଝେଇ ହୁଏ ନା, ବୋଧ କରି ହୁଏ ନା। ସ୍ଥାନ ବୋଇଲେ କଣ? ମୁଣ୍ଡରେ ପୁରେଇ ହୁଏ ନା। ଏଇଠି ଗୋଟେ ଚାନ୍ସ ଅଛି, ଏଇଠି ଗୋଟେ ଚାନ୍ସ ଅଛି। ଭଗବାନ କହୁଛନ୍ତି ମୋର ଯେ ଅବ୍ୟକ୍ତ ମୂର୍ତ୍ତି ପାତାଳଠୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ମୋର ସେ ସ୍ୱରୂପ ଭିତରେ ଅବ୍ୟକ୍ତ ମୂର୍ତ୍ତି ଭିତରେ ବିଭିନ୍ନ ଲୋକ ରହିଛି, ଏ ଜୀବ ଗୁଡାକ ସବୁ ମୋରି ଉପରେ ହିଁ ନିର୍ଭର କରୁଛନ୍ତି, ମୋରି ଉପରେ ହିଁ ବିଶ୍ରାମ ନେଉଛନ୍ତି, ମୁଁ ହଉଛି ଏମାନଙ୍କର ସ୍ଥାନ। ଲତାଟିର ଯେପରି ସ୍ଥାନ ଅବସ୍ଥାନ ସ୍ଥଳୀ ରଞ୍ଜାଟି, ସେଇଭଳିଆ ମୁଁ ହିଁ ମୋର ସେଇ ଅବ୍ୟକ୍ତ ରୂପ ହିଁ ସମସ୍ତ ଜୀବଙ୍କର ଆଶ୍ରୟ କରିବାର ସ୍ଥାନ। ଆଶ୍ରୟ କରି ତ ଅଲଗା ହେଇଯିବ, ଯାହା ଆମେ ଏଠି ବୁଝିବା ପାଇଁ ଆଶ୍ରୟ ବୋଲି କରିବା, ବାସ କରିବାର ସ୍ଥାନ, ମୋର ଦେହରେ ସମସ୍ତେ ବାସ କରିଛନ୍ତି, କିନ୍ତୁ ମତ ସ୍ଥାନୀ ସର୍ବଭୂତାନି, ମତ ସ୍ଥାନୀ ମୁଁ ସ୍ଥାନ, ସମସ୍ତେ ମତ ସ୍ଥାନୀ, ଜୀବମାନେ ସମସ୍ତେ ମତ ସ୍ଥାନୀ, ସ୍ଥାନ ପାଇଛନ୍ତି ମୋ ଦେହରେ, ମୋର ସେ ସ୍ୱରୂପରେ। ଅର୍ଜୁନ ଯୋଉ ମୂର୍ତ୍ତିଟା ମୋର ଅବ୍ୟକ୍ତ ରୂପରେ ସମଗ୍ର ବିଶ୍ୱକୁ ବ୍ୟାପିକରି ରହିଛି, ତତ୍ତମ ବ୍ୟାପତମ, ସେ ଅବ୍ୟକ୍ତ ମୂର୍ତ୍ତିଟାରେ ସମସ୍ତେ ସ୍ଥାନ ପାଇଛନ୍ତି, ତାର ଦେହ ହିଁ ସମସ୍ତେ ରହିଛନ୍ତି, ସେ ଅବ୍ୟକ୍ତ ମୂର୍ତ୍ତି ସମସ୍ତଙ୍କୁ ଧରି ରଖିଛି, ସେ ଅବ୍ୟକ୍ତ ମୂର୍ତ୍ତି ହିଁ ସମସ୍ତଙ୍କୁ ଧରି ରଖିଛି। ଜନ୍ମାଦ୍ୟସ୍ୟ ଯତଃ, ଜନ୍ମାଦ୍ୟସ୍ୟ ଯତଃ, ଏ ବିଶ୍ୱ ଯାହାଠାରୁ ଜନ୍ମ ହେଲା, ଜନ୍ମାଦି ଆଦି କହିଲେ ଆଉ ଦୁଇଟା ତା ପଛରେ ଅଛି, ଜାତ ସ୍ଥିତି ବିନାଶ, ଜାତ ହେଉଛନ୍ତି ସମସ୍ତେ ମୋଠୁ ଅବସ୍ଥାନ କରିଛନ୍ତି ମୋ ଉପରେ, ବିନାଶ ହେବେ ମୋ ଦେହରେ। କି ଭଳିଆ? ପାଣି ଫଟକାଟିଏ ଭଳିଆ, ଯୋଉଠି ପାଣି କଚି ହେଇ ପଡୁଛି ପ୍ରପାତ ପ୍ରଭୃତି ସ୍ଥାନରେ, ସେଠି ଦେଖିବେ ଏଡ଼େ ଏଡ଼େ ଜଳ ଫୁଟକା ଚାରିଆଡ଼େ ଭାସୁଥିବ, ପାଣି ଫୁଟକା ଯୋଉଠି ଉର୍ଦ୍ଧ୍ୱରୁ ପାଣି ପଡୁଛି ଛେଚି ହେଇକିରି କୁଣ୍ଡ ଦେହରେ, ସେଠି ବୁଦ୍ଧବୁଦ୍ଧ ଜାତ ହୁଏ, ତାକୁ ବୁଦ୍ଧବୁଦ୍ଧ କହନ୍ତି, ପାଣି ଫୁଟକା ଶହ ଶହ ପାଣି ଫୁଟକା ଏପଟେ ସେପଟେ କେତେ ତିଆରି ହେଇଯାଉଛନ୍ତି, କେତେ ଫାଟି ଯାଉଛନ୍ତି, ସେଗୁଡ଼ା କୋଉଠି ଉତ୍ପତ୍ତି ହେଲା? ହୋ ଜଳରୁ,
କୋଉଠି ଅବସ୍ଥାନ କରିଛନ୍ତି ଭାସୁଛନ୍ତି ଜଳରେ, ଫାଟିଗଲେ କୁଆଡ଼େ ଗଲେ ସେ ଜଳରେ ବେଶିଗଲେ, ଜଳ ଛଡ଼ା ଆଉ ତାଙ୍କର ଗତି ନାହିଁ। ତଦ୍ରୁପ ଜୀବମାନଙ୍କର ମୋ ଛଡ଼ା ଆଉ ଗତି ନାହିଁ, ଏଇଟାକୁ କୁହାଯାଏ ଗତି। ଯୋଉ ଗତି ମୁକ୍ତି ବୋଲି କହୁଛେ ଏହା ହିଁ ଗତି। ମୋର ସେ ଅବ୍ୟକ୍ତ ସ୍ୱରୂପ ହିଁ ଗତି। ଏମାନେ ସମସ୍ତେ ମୋଠି ଅଛନ୍ତି, କିନ୍ତୁ ମୁଁ ଏମାନଙ୍କଠି ନାହିଁ, ମୁଁ ଏମାନଙ୍କଠି ନାହିଁ, ମୁଁ ଏମାନଙ୍କ ଭିତରେ ନାହିଁ। କେମିତି ପ୍ରଭୁ ଆପଣ ଏ ଭିତରେ ନାହାନ୍ତି ଏଟା କହିବେ ପରବର୍ତ୍ତୀ ଶ୍ଳୋକରେ, ଯେ ଆମେ ଟିକେ ସୂଚନା ଦେବୁ। ମତସ୍ଥାନି ସର୍ବଭୂତାନି, ସମସ୍ତ ପ୍ରାଣୀ ମୋ ଭିତରେ ଅଛନ୍ତି, ମୋତେ ମୋ ଉପରେ ଅବସ୍ଥାନ କରୁଛନ୍ତି, ମୁଁ କାହା ଉପରେ ଅବସ୍ଥାନ କରୁନି। ଏପରିକି ତେସୁ ସେମାନଙ୍କ ଭିତରେ ମଧ୍ୟ ମୁଁ ନାହିଁ, ସେମାନଙ୍କ ଭିତରେ ମଧ୍ୟ ମୁଁ ନାହିଁ। ନ ତେସୁ ଅବସ୍ଥିତ, ତେସୁ ସେମାନଙ୍କଠାରେ ମୁଁ ଅବସ୍ଥାନ କରୁନି, ସେମାନଙ୍କଠାରେ ମୁଁ ଅବସ୍ଥାନ କରୁନି, ମୁଁ ଭିତରେ ନାହିଁ କହିଲେ ହବନି, ଭୁଲ ହେଇଗଲା ସିଦ୍ଧାନ୍ତ, ଭୁଲ ହେଇଯିବ। କାହିଁକି ନା ଓଡ଼ିଆ ଭାଷାରେ ଆମେ ଏଇ ଦାର୍ଶନିକ ଶବ୍ଦ ଗୁଡାକୁ ବ୍ୟକ୍ତ କରିପାରିବାନି। ମୁଁ ସେମାନଙ୍କଠାରେ ଅବସ୍ଥାନ କରୁନାହିଁ, ଏଇଟା ତ ସଂସ୍କୃତ ହେଇଗଲା, ଖାଲି ଟିକିଏ କ୍ରିୟାଟାକୁ ବଦଳିଛେ ଆମେ। ସେମାନେ ମୋ ଠାରେ ଅବସ୍ଥାନ କରୁଛନ୍ତି, ମୁଁ ତାଙ୍କଠାରେ ଅବସ୍ଥାନ କରୁନାହିଁ। କିପରି? ଏ ଯୋ ଆକାଶ, ପରମ ବିସ୍ତୃତ ଆକାଶ, ଏ ଆକାଶରେ ଅତି ତୀବ୍ର ବେଗରେ ନିରନ୍ତର ବାୟୁ ଗତାଗତି କରୁଛି। ବାୟୁ ଗୋଟେ ଜିନିଷ, ତା ବଡ ଚଞ୍ଚଳ, ସ୍ଥିର ହୋଇ ରହେନା, ଏ ସ୍ଥିର ହୋଇ ରହେନା କେବେ ହେଲେ। ବାୟୁ ବଡ ଅସ୍ଥିର, ଅନେକ ସମୟରେ ଆମକୁ ଜଣାପଡ଼ୁଛି ଗଛ ପତ୍ର ହଲୁନି, ଏଟା ସିନା ଆମେ ଜାଣୁଛେ, କିନ୍ତୁ ଧୀର ଗତି ବାୟୁର ଅଛି, ବାୟୁ ସ୍ଥିର ହୋଇ ରହିପାରେ ନା, ସେ ନିଶ୍ଚିତ ଭାବରେ ଗତିଶୀଳ। ତ ଗତିଶୀଳ ବାୟୁ ଆକାଶର ସର୍ବତ୍ର କୋଉଠି ରହୁଛି? ଆକାଶ ନଥିଲେ ବାୟୁ ଯାଇପାରିବ? କି ସୁନ୍ଦର ପବନ ଆସୁଥିଲା, ହଁ ଶୀତଳ ଲାଗୁଥିଲା, ଝରକାଟା ବନ୍ଦ କରିଦେଲେ ଗଲା, କାହିଁ ବାୟୁ ହଉ ଆଉ ପବନ ସ୍ରୋତ କାହିଁ? କାହିଁକି ନା ଏପଟେ ଆକାଶ ପାଇଲାନି, ଆକାଶ ନ ପାଇଲେ ବାୟୁ ଗତି କରିପାରିବନି। ତେଣୁ ବାୟୁ କୋଉଠି ଅବସ୍ଥାନ କରୁଛି? ଆକାଶରେ ଅବସ୍ଥାନ କରୁଛି, କିନ୍ତୁ ଆକାଶ ବାୟୁରେ ଅବସ୍ଥାନ କରୁନି। ବାୟୁ ଖୋଜୁଛି ଆକାଶ, ଆକାଶ ନଥିଲେ ମୁଁ ଯିବି କେମିତି? କାନ୍ଥଟା ପଡ଼ିଗଲା, ମୁଁ ଆରପଟକୁ ଯିବି କେମିତି? ଆକାଶ ନଥିଲେ ମୁଁ ପାସ୍ କରିପାରିବିନି, ପାର ହେଇପାରିବିନି, ଏଟା ବିରାଟ କାନ୍ଥ ପଡ଼ିଗଲା, ମୁଁ ଏପଟେ ରହିଲି ଆଉ। ବାୟୁ ଗତି କରିପାରୁନି ଆକାଶ ବିନା, ତେଣୁ ଆକାଶକୁ ସିଏ ଖୋଜୁଛି। ଆକାଶ ବାୟୁକୁ ଖୋଜୁଛି କି? ଆରେ ପବନ କୁଆଡ଼େ ଗଲା ନା, ନହେଲେ ମୁଁ କେମିତି ରହିବି ନା? ଆଉ ତାହେଲେ ଆକାଶ ସେ ସ୍ୱୟଂ ସ୍ଥିତ, କାହାରିକି ଆଶ୍ରୟ କର ନା ଆବଶ୍ୟକ ନାହିଁ। ତଦ୍ରୁପ ଅର୍ଜୁନ, ମୁଁ କାହାକୁ ଅବସ୍ଥାନ କରୁନି, ମୁଁ କାହାରି ଉପରେ ଅବସ୍ଥାନ କରୁନି, ମୁଁ ସ୍ୱୟଂ ଅବସ୍ଥିତ, ମୋର ସେ ଅବ୍ୟକ୍ତ ମୂର୍ତ୍ତିରେ ମୁଁ ସ୍ୱୟଂ ଅବସ୍ଥିତ। ଏଟା ତ କଠିନ କଥା, ଟିକେ କଡ଼ା କଥା, ସେଇଥିପାଇଁ ମଝିରେ ଟିକେ ଭାଗବତ କଥା ଆମେ ପୁରେଇଦେଲେ ଟିକେ ରେଷ୍ଟ ମିଳିବ ବୋଲି ମାନସିକ। ଯାହା ହଉ, ପରବର୍ତ୍ତୀ ବାକ୍ୟରେ ଭଗବାନ କଣ କହୁଛନ୍ତି ଆସନ୍ତାକାଲି ଦେଖିବା। ମୟା ତତମ ଇଦମ ସର୍ବମ ଜଗତ ବ୍ୟକ୍ତ ମୂର୍ତ୍ତିନା ମତସ୍ଥାନେ ସର୍ବଭୂତାନେ ନ ଚାହମ ତେଷ୍ୱବସ୍ଥିତ। ମୁଁ ଠାରେ ସମସ୍ତେ ଅବସ୍ଥାନ କରୁଛନ୍ତି, ମୁଁ ସେମାନଙ୍କ ଉପରେ ଅବସ୍ଥାନ କରୁନାହିଁ, ଏଇ କଥା ଭଗବାନ କହୁଛନ୍ତି।
ଏଗୁଡ଼ାକ ଅନୁବାଦ କରି କହି ହବନି, ୟାର ଅନୁବାଦ ପ୍ରଶ୍ନ ନାହିଁ। ଏଗୁଡ଼ାକ ମନନ କଲେ, ମନନ କଲେ, ବାରମ୍ବାର ମନନ କଲେ ଶାସ୍ତ୍ର ବାକ୍ୟକୁ ଆଶ୍ରୟ କରି କିଛି କିଛି ଅନ୍ତର୍ଗତରେ ବୋଧ ହବ। ଏତିକିରେ କଥା ବିଶ୍ରାମ କରନ୍ତୁ, ଏ କଠିନ କଥା।